सेमाने असहाय सेमाने निरुपाय। इस्राएल हमास युद्ध दिनकु दिन जिते बढ़ुची लोक माने सेतिकी दुर्दशा भोगुछंती, खास करी महिला खाइबा पीबाठू आरंभ करी अनेक समस्या रे जीवन काटुछंती। एमाने केतेबेले भी सेमानंको जीवन चली जाई पारे। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଯାଇଛି। ବହୁ ସଂଖ୍ୟାରେ ମହିଳା, ଶିଶୁ ଏବଂ ବୃଦ୍ଧ ଲୋକଙ୍କୁ ଜାତିସଂଘ ଶିବିରକୁ ପଠାଯାଉଛି, କିନ୍ତୁ ଶିବିରଗୁଡ଼ିକରେ ଔଷଧର ଅଭାବ ରହିଛି, ଯେଉଁଥିପାଇଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତିସଂଘରେ ସୁରକ୍ଷିତ ରହୁଛନ୍ତି ସିନା, କିନ୍ତୁ ବଞ୍ଚିବା ପାଇଁ ପାଖରେ କିଛି ନାହିଁ। ଖାଦ୍ୟ ଥିଲେ ପାଣି ନାହିଁ, ପାଣି ଥିଲେ ଔଷଧ ନାହିଁ। ରୋଗିଣା ଲୋକ ସେମିତି ଜୀବନ ବିକଳରେ ବଞ୍ଚିଛନ୍ତି, କାଳେ କେଉଁଠୁ ସୁବିଧା ମିଳିଯିବ କି। ଏଠି ମହିଳାଙ୍କ ଜୀବନ ବି ଅସ୍ତବ୍ୟସ୍ତ ହୋଇଗଲାଣି। ମାସିକ ଋତୁସ୍ରାବ ପାଇଁ ପାଖରେ ପ୍ୟାଡ୍ ନାହିଁ, ପାଣି ତ ସ୍ୱପ୍ନ, ଯାହା କାରଣରୁ ସେମାନେ ବଟିକା ଖାଇ ଏହାକୁ ରୋକୁଛନ୍ତି। ଏମିତିରେ ଜୀବନ ଚାଲିଯିବା ସ୍ୱାଭାବିକ। ସେ ଦୃଶ୍ୟ ଆଉ ଯନ୍ତ୍ରଣା ଦେଖିଲେ ଆପଣ ବି ସହିପାରିବେନି। ଇସ୍ରାଏଲ ହମାସ ଯୁଦ୍ଧକୁ 26 ଦିନ ପୁରିଲାଣି। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଯାଇଛି। ତେବେ ଯୁଦ୍ଧର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଅସୁସ୍ଥ ଏବଂ ଗର୍ଭବତୀ ମହିଳାଙ୍କ ଉପରେ। ଖାଦ୍ୟ, ପାଣି, ଔଷଧ ଭଳି ମୌଳିକ ସୁବିଧା ଅଭାବରୁ ମହିଳାମାନେ ଋତୁସ୍ରାବ ରୋକିବା ପାଇଁ ବଟିକା ଖାଇବାକୁ ବାଧ୍ୟ ହେଉଛନ୍ତି। ଶିବିରରେ ଏପରି ଅନେକ ଝିଅ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ପ୍ରଥମ ଥର ପାଇଁ ଋତୁସ୍ରାବ ଆସିବା ଆରମ୍ଭ ହୋଇଛି। ତେବେ ରିପୋର୍ଟ ଅନୁସାରେ ଗାଜା ଅଞ୍ଚଳରେ ଆକ୍ରମଣ ଯୋଗୁଁ ଶରଣାର୍ଥୀ ଶିବିରରେ ରହୁଥିବା ଅନେକ ପାଲେଷ୍ଟାଇନ୍ ମହିଳା ମାସିକ ଧର୍ମକୁ ବିଳମ୍ବ କରିବା ପାଇଁ ଔଷଧ ଖାଉଛନ୍ତି। ବିଶେଷଜ୍ଞଙ୍କ କହିବା ହେଲା, ଏହି ବଟିକା ବ୍ୟବହାର ଦ୍ୱାରା ଶାରୀରିକ ସମସ୍ୟା ଏବଂ ଅସହ୍ୟ ଯନ୍ତ୍ରଣା ହେବା ଆଶଙ୍କା ବଢ଼ିଯାଇଛି। ସମସ୍ତ ମହିଳା ବିସ୍ଥାପନ ହେତୁ ଅତ୍ୟଧିକ ଗହଳିରେ ରହୁଛନ୍ତି। ଋତୁସ୍ରାବ ସମୟରେ ଦରକାର ପଡ଼ୁଥିବା ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ନା ଏଠାରେ ଗୋପନୀୟତା ଅଛି, ନା ପାଣି। ତେଣୁ ମହିଳାମାନେ ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ ସମସ୍ତ ଦ୍ରବ୍ୟର ଅଭାବ ହେତୁ ସେମାନେ ବାଧ୍ୟରେ ବଟିକା ଖାଇ ଏହାକୁ ରୋକୁଛନ୍ତି। ଯାହାର ପ୍ରଭାବ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ୁଛି। ଏମିତିରେ ଜୀବନ ଚାଲିଯିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଜା ଷ୍ଟ୍ରିପ୍ରୁ ପାଖାପାଖି 14 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର ହୋଇସାରିଛନ୍ତି। ସମସ୍ତେ ଜାତିସଂଘ ଶିବିରରେ ରହୁଛନ୍ତି, ଯେଉଁଠାରେ ବ୍ୟକ୍ତିଗତ ସୁରକ୍ଷା ପାଇଁ କୌଣସି ସ୍ଥାନ ନାହିଁ। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 8,000ରୁ ଅଧିକ ପାଲେଷ୍ଟାଇନ୍ ନାଗରିକ ପ୍ରାଣ ହରାଇ ସାରିଛନ୍ତି। ଏବେ କେବଳ ସେମାନଙ୍କ ପାଇଁ ଭଗବାନ ହିଁ ସାହା। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।